ନମସ୍କାର ସାଙ୍ଗମାନେ, ମୋର ଆଉ ଗୋଟିଏ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ ତ ପୂର୍ବ ଭିଡ଼ିଓରେ ଦେଖିଥିବେ, ତା ମାମୁଁ ମାଇଁ ଆସିଥିଲେ। ତ ତା ବାପା ଯେହେତୁ ଡ୍ୟୁଟି ଯାଉଛନ୍ତି, ମୁଁ ସମୟ ହେଉନି। ତାପରେ ଯେହେତୁ ପିହୁ ଛୋଟ ଅଛି, ମୁଁ ବି ଠିକ୍ସେ ମାର୍କେଟ ଯାଇପାରୁନି। ତ ତା'ର ଡ୍ରେସ୍ ନଥିଲା ଆଉ ଆଗକୁ ଗୋଟେ ଫଙ୍କସନ୍ ଅଛି, ସେଇଟା ଆପଣମାନେ ପରେ ଭିଡ଼ିଓରେ ଜାଣିପାରିବେ। ସେଥିପାଇଁ ତା ମାମୁଁ ମାଇଁ ଯାଇଥିଲେ ମାର୍କେଟ ତା ପାଇଁ ଡ୍ରେସ୍ ସପିଂ କରିବା ପାଇଁ। ଦେଖନ୍ତୁ, ଗୋଟେ ୟେଲୋ କଲର୍ର ଡ୍ରେସ୍ ଆଣିଛନ୍ତି, ଏଇଟା ଗୋଟେ ହ୍ୱାଇଟ୍ କଲର୍ର ଡ୍ରେସ୍, ପୁଣି ଇଏ ଗୋଟେ ଡ୍ରେସ୍। ଆପଣମାନେ ଦେଖିପାରୁଥିବେ, ଏଇଟା ଗୋଟେ ଡ୍ରେସ୍। ଦେଖନ୍ତୁ, ୟା ଭିତରୁ କେଉଁଟା ଆପଣମାନଙ୍କୁ ପସନ୍ଦ ଲାଗୁଛି ତ କମେଣ୍ଟରେ ନିହାତି ଜଣାଇବେ। ଦେଖନ୍ତୁ ଡ୍ରେସ୍ ଗୁଡ଼ା ସବୁ। ପିହୁ ବି ସେଠି ଶୋଇକି ଦେଖୁଥିଲା। ତାପରେ ତା ମାଇଁ ଯେହେତୁ ଆସିଥିଲା, ସିଏ ପିଲୋ କଭର୍ ଦୁଇଟା ଆଣିଥିଲା ଘରକୁ ନେବା ପାଇଁ, ପିଙ୍କ କଲର୍ର ପିଲୋ କଭର୍। ଆଉ ଦେଖନ୍ତୁ, ପିହୁ ପାଇଁ ଆସିଛି। ଯେହେତୁ ପିହୁ 6 ମନ୍ଥ ହେଇଯିବ, ତ ସେଥିପାଇଁ ଗୋଟେ ଛାନ୍ତା ନେଇ ଆସିଛି। ଆଉ ଦେଖନ୍ତୁ, ଦୁଇଟା ଗ୍ଲାସ୍ ଆଣିଛି। ଗ୍ଲାସ୍ ଦୁଇଟା ବଡ଼ ହେଇଯିବ କିନ୍ତୁ ଛୁଆ ପାଇଁ। ଆଉ ଏଇଟା ଗୋଟେ ବର୍ତ୍ତନ ନେଇ ଆସିଛି ସିଝା ସୁଝି କରିବା ପାଇଁ। ବର୍ତ୍ତନ ତ ବହୁତ ଷ୍ଟ୍ରଙ୍ଗ ଥିଲା, ବହୁତ ଭଲ ବି ହେଇଛି, ଛୋଟଟେ ବି ହେଇଛି। ଆଉ ଗୋଟେ ଚଷମା ଆଣିଥିଲା ପିହୁ ପାଇଁ। ଆଉ ଦେଖନ୍ତୁ, ସ୍ପୁନ୍ ଆଣିଛି। ଦୁଇଟା ଥାକ ଆଣିଥିଲା, ଗୋଟେ ମୋତେ ଦେଇଯିବ ଆଉ ଗୋଟେ ଘରକୁ ନେଇକି ଯିବ। ଆଉ ଏ ଦେଖନ୍ତୁ, ଗୋଟେ ତାଟିଆ ଆଣିଛି। ପିହୁ ନୂଆ କରି ଖାଇବ, ସେଇପାଇଁ ଗୋଟେ ତାଟିଆ ବି ନେଇ ଆସିଛି। ତାପରେ କ୍ଲଚର୍ ବି ଦୁଇଟା ଆଣିଥିଲା। ମୁଁ ଆପଣମାନଙ୍କୁ ଦେଖାଉଛି କ୍ଲଚର୍ଟା। ଏ ଦେଖନ୍ତୁ, ଦୁଇଟା କ୍ଲଚର୍ ଆଣିଥିଲା। ଗୋଟେ ମୋତେ ଦେବ, ଗୋଟେ ସେ ନେଇଯିବ। କ୍ଲଚର୍ଟା ବହୁତ ଷ୍ଟ୍ରଙ୍ଗ ହେଇଥିଲା। ଏ ଦେଖନ୍ତୁ, ଆପଣମାନେ ତ ଏହା ପୂର୍ବ ଭିଡ଼ିଓରେ ଦେଖିଥିବେ, ପିହୁ ପାଇଁ ସେ ଆଗରୁ ବି ଗୋଟେ ଡ୍ରେସ୍ ଆଣିଥିଲା ଆଉ ତାର ଖେଳନା ନେଇ ଆସିଥିଲା। ଯେହେତୁ ପୁଅ ଯାଇନଥିଲା, ତ ପୁଅ ପାଇଁ ଗୋଟେ ବଡ଼ ମେଡ଼ାଙ୍ଗଲ ନେଇ ଆସିଥିଲା, ଯାହାକୁ ଦେଖି ପୁଅ ବି ବହୁତ ଖୁସି ହେଇଗଲା। ପିହୁର କେଉଁ ଡ୍ରେସ୍ଟା ଆପଣମାନଙ୍କୁ ଭଲ ଲାଗିଲା, କମେଣ୍ଟରେ ନିହାତି ଜଣାଇବେ। ଜୟ ଜଗନ୍ନାଥ।